ସୁସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ ନିଜ ନିଜ ଘରେ କେମିତି ଅଛ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ବହୁତ ଭଲରେ ଏବଂ ବହୁତ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟର ପାଠ 1ଟି ପଢ଼ିବା। ଏହି ପାଠ 1ରେ ଆଜି ଆମେ ଏକ ସୁନ୍ଦର କବିତାଟିଏ ପଢ଼ିବା ଏବଂ ତାହାକୁ ମନେ ରଖିବା। ତ ପିଲାମାନେ, ଚାଲ ଏବେ ଯିବା ପାଠକୁ। ଆମରି ଘର। ଆଚ୍ଛା ପିଲାମାନେ, ଜାଣିଛ ଘର କାହାକୁ କୁହାଯାଏ କହିଲ? ଠିକ୍, ଘର ହେଉଛି ଆମକୁ ଗୋଟେ ସୁରକ୍ଷିତ ଜାଗାରେ ରଖିଥାଏ। ଖରା, ବର୍ଷା, ଶୀତ ଏସବୁଥିରୁ ଆମକୁ କିଏ ବଞ୍ଚେଇଥାଏ? ଗୋଟିଏ ଘର ବଞ୍ଚେଇଥାଏ। ଏବଂ ଆମେ ଘର ଭିତରେ ପୁରା ପରିବାର ମିଳିମିଶିକି ରହିଥାଉ। ବାପା, ମା, ଭାଇ, ଭଉଣୀ, ଜେଜେମା, ଦାଦା, ବଡ଼ ବାପା, ସମସ୍ତେ, ଏହିପରି ବହୁତ ସାରା ସମ୍ପର୍କୀୟ ଲୋକ, ଆମ ନିଜ ଲୋକ, ଆମେ ମିଳିମିଶି ସେଇ ଘରେ ବାସ କରିଥାଉ। ତ ତାହାକୁ ହିଁ ଆମେ ଘର କହିଥାଉ। ଆଜି ଆମେ ସେଇ ଘରେ ବାସ କରୁଥିବା ଦୁଇଟି କୁନି କୁନି ଛୁଆ, ଗୋଟେ ଝିଅ ଓ ଗୋଟେ ପୁଅର କାହାଣୀ ପଢ଼ିବା। ସେମାନେ କ'ଣ କହୁଛନ୍ତି ପରିବାରକୁ ନେଇ, ସେମାନେ କ'ଣ କହୁଛନ୍ତି ଘରକୁ ନେଇ, ତାହା ଜାଣିବା। ଏଇ ଘରଟିରେ ଜନମ ଆମ, ଘର ନୁହେଁ ତାହା ସରଗ ସମ। ବାପା ମା ମେଳେ ହସି ଖେଳି ଆମେ ଦିନ ବିତାଉଛୁ, ଡର ନାହିଁ ଆମ କାହାକୁ ତିଳେ। ଅର୍ଥ, ଏଇ ଘରେ, ଦେଖ ପିଲାମାନେ, ଏହି ଠାରେ ଦେଇଥିବା ଏକ ସୁନ୍ଦର ଘରର ପିକ୍ଚରଟିଏ। ସେଇ ଘରେ ଦୁଇଟି କୁନି କୁନି ଛୁଆ, ଗୋଟେ ପୁଅ ଓ ଗୋଟେ ଝିଅ ବାସ କରୁଛନ୍ତି। ସେମାନେ ତାଙ୍କର ନିଜ କଥା ସେ କହୁଛନ୍ତି। ସେ ଘରେ ସେ କେମିତି ରହିଥାନ୍ତି, ସେ ଘରେ କ'ଣ କରିଥାନ୍ତି, ଏଠାରେ ସେ ତାହା ବର୍ଣ୍ଣନା କରୁଛନ୍ତି। ତ କୁନି ଝିଅଟିଏ କହୁଛି, ଦେଖ ଏଇ ଘରଟି, ଅର୍ଥ ପିକ୍ଚରରେ ଦେଖ ଯେଉଁ ଘରଟି ଅଛି, ଏଇ ଘରେ ଆମେ ଜନ୍ମ ହୋଇଛୁ। ସିଏ ଗୋଟେ ସ୍ୱର୍ଗ ଠାରୁ କମ୍ ନୁହେଁ, ଅର୍ଥ ସ୍ୱର୍ଗ ସହିତ ସମାନ, ଅର୍ଥ ସରଗ ସମ। ବାପା ମା ମେଳେ ହସି ଖେଳୁ ଆମେ ଦିନ ବିତାଉଛୁ, ଅର୍ଥ ବାପା ମାଆଙ୍କ ସହିତ ଆମେ ସବୁବେଳେ ବହୁତ ଖୁସିରେ ରହୁଛୁ ବୋଲି ସେ ଦୁଇ ଜଣ ପିଲା କହୁଛନ୍ତି। ତ ଯେହେତୁ ଆମେ ବାପା ମାଆଙ୍କ ସହିତ ରହୁଛୁ, ଆମକୁ କାହାକୁ ବି ଡର ନାହିଁ। ଏଇ ଘରେ ଆମ ଜେଜେ ଜେଜେମା ଗପ ଗୀତ କହି ଖଜା ମିଠା ଦେଇ ସବୁବେଳେ ଆମ ମନକୁ ଖୁସି କରିବା ପାଇଁ ଥାଆନ୍ତି ବସି। ଅର୍ଥ, ଏଇ ଘରେ ଆଉ କିଏ କିଏ ରହିଥାନ୍ତି ତାଙ୍କ ସହିତ? ତାଙ୍କ ସହିତ ଜେଜେ ଓ ଜେଜେମା ମଧ୍ୟ ରହିଥାନ୍ତି। ଜେଜେମା ଜେଜେ କ'ଣ କରିଥାନ୍ତି? ଠିକ୍, ସେମାନେ ଗପ ଗୀତ କହିଥାନ୍ତି ଆଉ ଖଜା ମିଠା ଦେଇଥାନ୍ତି, ଆଉ ସବୁବେଳେ ଆମ ମନକୁ ଖୁସି କରିବା ପାଇଁ ଚାହିଁଥାନ୍ତି। ଅର୍ଥ, ତୁମ ଘରେ ମଧ୍ୟ କିଛି ଥିବେ କାହାର ଜେଜେ ଜେଜେମାଙ୍କ ସହିତ କେଉଁ ପିଲାମାନେ ମିଶିକି ଏବେ ବି ରହୁଥିବେ। ତ ସେଇ ଘରେ ତୁମେମାନେ ନିଶ୍ଚିନ୍ତ ଜାଣିଥିବ ଜେଜେ ଜେଜେମା କେତେ ଆମକୁ ଭଲ ପାଇଥାନ୍ତି, ଆମକୁ ସବୁବେଳେ ସ୍ନେହ କରିଥାନ୍ତି। ଆଉ ସେ ଯଦି କୁଆଡ଼େ ବାହାରକୁ ଯାଇଛନ୍ତି, ତ ଆସିବା ସମୟରେ ସେ ଆମ ପାଇଁ ନିଶ୍ଚିନ୍ତ କିଛି ନା କିଛି ଖାଦ୍ୟ ଜିନିଷ ଆଣିଥାନ୍ତି, ଯାହାଦ୍ୱାରା ଆମ ମନ ଖୁସି ହୋଇଯିବ। ଏହା ସହିତ ବାପା ଆମ ପାଇଁ ଦେବତା ପରି, ବୋଉ ପରି କେହି ନୁହଁଇ ସରି। ତାଙ୍କଠୁ ଶିଖିଲୁ ଅନେକ କଥା, ହୋଇବୁ ଆମେରେ ଜଗତ ଜିତା। ଅର୍ଥ, ବାପା ଆମ ମାନଙ୍କ ପାଇଁ ଦେବତା ପରି, କାରଣ ବାପା ଆମ ପାଇଁ ବହୁ କଷ୍ଟ କରିଥାନ୍ତି। ସେମାନେ ବହୁ କାମ କରି ପଇସା ଆଣିଥାନ୍ତି, ଯଦ୍ୱାରା ଆମେ ଚଳିଥାଉ, ଯାହାଦ୍ୱାରା ଆମର ସବୁ ଜିଦିକୁ ବାପା ମା ମାନେ ପୂରଣ କରିଥାନ୍ତି। ତ ଯେହେତୁ ବାପା ଆମ ପାଇଁ ଏତେ କଷ୍ଟ କରିଥାନ୍ତି, ତେଣୁ ବାପା ହେଉଛନ୍ତି ଆମର ଦେବତା ସାଙ୍ଗେ ସମାନ, କାରଣ ତାଙ୍କୁ ଆମେ ଯାହା ବି ଜିଦି କରିଥାଉ, ଯାହା ବି ମାଗିଥାଉ, ସେ ଆଣିକି ଦେଇ ଦେଇଥାନ୍ତି। ବୋଉ ପରି କେହି ନୁହଁ ସରି, ଅର୍ଥ ବୋଉ ସାଙ୍ଗରେ କିନ୍ତୁ କେହି ସମାନ ନୁହେଁ। ଯେମିତିକି ତୁମର ମନେକର ଦେହ ଖରାପ ହେଲା, ତୁମର କିଏ ଯତ୍ନ ନିଏ ସବୁଠାରୁ ଅଧିକ? ଠିକ୍, ସିଏ ହେଲା ବୋଉ। ସେହିପରି ତୁମ ପାଠ ପଢ଼ା, ଖାଇବା, ପିନ୍ଧିବା, ସବୁ କାର୍ଯ୍ୟରେ ବୋଉ ସାହାଯ୍ୟ କରିଥାଏ। ତେଣୁ ବୋଉ ସହିତ କେହି ବି ସମାନ ନୁହେଁ, ଆଉ ଆମେ ତାଙ୍କଠୁ ବହୁତ କଥା ଶିଖିଛୁ। ଅର୍ଥ, ସେ ଦୁଇ ଜଣ କୁନି କୁନି ପିଲା କହୁଛନ୍ତି, ଆମେ ବାପା ମାଆଙ୍କ ଠାରୁ ବହୁତ କଥା ଶିଖିଛୁ, ଆଉ ଆମେ ସେ କଥାକୁ ନିଶ୍ଚିନ୍ତ କାମରେ ଲଗେଇ ଗୋଟେ ଦିନ ଜଗତ ଜିତା ହେବୁ, ଅର୍ଥ ଭଲ କାମ କରି ଏକ ଭଲ ମଣିଷଟିଏ ହେବୁ ଓ ଦେଶର ଗର୍ବ ହେବୁ। ଭଲ କଥା କହି ମନ ଆମ ମୋହି, ଦେଶ ବିଦେଶର କେତେ ବାରତା। ଅର୍ଥ ଏଠାରେ କୁହାଯାଉଛି ମା ବାପା କେତେ ଭଲ ଭଲ କଥା କହିକି ଆମ ମନକୁ ମୋହିଥାନ୍ତି। ଅର୍ଥ ଦେଶ ବିଦେଶରେ କେତେ ବହୁତ ଘଟଣା ଘଟିଥାଏ, ସେଗୁଡ଼ିକ ଆମକୁ କହିଥାନ୍ତି, କାରଣ ସେଇ ଘଟଣାରୁ ଆମେ କିଛି ଶିଖି ଏକ ଗୋଟେ ବହୁତ ଭଲ ମଣିଷଟିଏ ହେବା। ଘର କାମ ଥାଏ ବୋଉ ହାତରେ, କାମ କରୁଥାନ୍ତି ବାପା ବାହାରେ, ଆସିଲେ ଫେରି ଆମକୁ ଧରି, ସବୁ ସୁଖ ଦୁଃଖ ଯାଆନ୍ତି ଭୁଲି। ଅର୍ଥ ଆଚ୍ଛା ପିଲାମାନେ, ତୁମ ଘରର କାମ ସବୁ କିଏ କରିଥାନ୍ତି? ଠିକ୍ ହେଲା, ମୁଖ୍ୟତଃ ବୋଉ ହିଁ ଆମ ଘରର କାମ କରିଥାଏ। ଏବଂ ବାହାରକୁ ଯାଇକି କିଏ କାମ କରିଥାନ୍ତି, କିଏ କଷ୍ଟ କରିଥାନ୍ତି ଆମମାନଙ୍କ ପାଇଁ? ସେ ହେଉଛନ୍ତି ବାପା। ବାପା ବାହାରକୁ ଗଲେ କାମ କରିଥାନ୍ତି, ପଇସା ଆଣିଥାନ୍ତି ଏବଂ ଆମର ଯାହା ଆବଶ୍ୟକ ହୋଇଥାଏ ଆମକୁ ଆଣିଦେଇଥାନ୍ତି। ଏବଂ ସେ ଯେତେବେଳେ ବାହାରୁ ଆସନ୍ତି, ଆମମାନଙ୍କୁ ଯେତେବେଳେ ଦେଖିଦିଅନ୍ତି, ଅର୍ଥ ତୁମ ଘରେ ମଧ୍ୟ ତୁମ ବାପା ଯଦି କୁଆଡ଼େ ବାହାରକୁ ଯାଇଥିବେ କିମ୍ବା ତୁମ ମାମା ବି କୁଆଡ଼େ ବାହାରକୁ ଯାଇଥିବେ, ସେ ଯେତେବେଳେ ବାହାରୁ ଆସନ୍ତି କ'ଣ କରନ୍ତି? ଠିକ୍ ସେ ତୁମମାନଙ୍କୁ କୋଳେଇ ନିଅନ୍ତି ଆଉ ତାଙ୍କର ସବୁ ଦୁଃଖ କଷ୍ଟ, ଦିନ ଗୋଟା କେତେ ପରିଶ୍ରମ କରିଥିବେ, ସେ ପରିଶ୍ରମ ମଧ୍ୟ ଭୁଲିଯାଆନ୍ତି। ତାହାଙ୍କୁ ପାଇ ଆମର ଜୀବନ ଧନ୍ୟ ହୁଏ। ଅର୍ଥ ଯେଉଁ ପିଲାଙ୍କର ତାହେଲେ ବାପା ମା' ନଥିବ, କ'ଣ ହେବ ଭାବିଲ ପିଲାମାନେ? ସେମାନେ କେତେ ଦୁଃଖ କଷ୍ଟରେ ରହୁଥିବେ। ତ ଯାହା ପାଖରେ ବାପା ମା' ଅଛନ୍ତି, ତାଙ୍କ ପାଖରେ ଦେବତା ସ୍ୱୟଂ ନିଜେ ଅଛନ୍ତି। ତେଣୁ କରିକି ଆମେ ବାପା ମା' ମାନଙ୍କର କଥାକୁ ସବୁବେଳେ ମାନିବା ଏବଂ ତାଙ୍କର ସବୁବେଳେ ସମ୍ମାନ କରିବା। ତ ପିଲାମାନେ, ବିଷୟଟି ତୁମମାନଙ୍କୁ କେମିତି ଲାଗିଲା? ଆଶା କରୁଛି ତୁମେମାନେ ବୁଝିପାରିଥିବ। ଏହା ସହିତ ତୁମମାନଙ୍କ ପାଇଁ ଗୃହକର୍ମ ହେଉଛି ଉକ୍ତ ବିଷୟଟିକୁ, ଉକ୍ତ କବିତାଟିକୁ ବାରମ୍ବାର ପଢ଼। ଏହା ସହିତ ଆମ ଭାଷା ଆମ ସାହିତ୍ୟର ପୃଷ୍ଠା 8ରେ ଥିବା ତୁମ ପାଇଁ କାମର ସମସ୍ତ କାର୍ଯ୍ୟ ଗୁଡ଼ିକ ନିଜେ କର। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ।